ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କ'ଣ ପଢ଼ିଛି ସେ ଆପଣମାନଙ୍କୁ ସବୁ ମୁଁ ବତାଉଛି। ଯେଉଁଟାକି ମୁଁ ଆଜି ପଢ଼ିଥିଲି SSB TGTର, ଯେଉଁଟାକି ଆମର ଓଡ଼ିଆ ଗ୍ରାମାର ଅଛି। ତ ମୁଁ ଆଜି ପ୍ରତିଶବ୍ଦ ପଢ଼ିଥିଲି। ପ୍ରତିଶବ୍ଦର କ'ଣ? ପର୍ଯ୍ୟାୟବାଚକ ଶବ୍ଦ। ତ ଏଠି ପ୍ରତିଶବ୍ଦ କ'ଣ? ଅଗ୍ନି। ଅଗ୍ନିର ଗୋଟେ ଶବ୍ଦ କ'ଣ? ଅନଳ। ଅନଳ ତାର ଆଉ ଗୋଟେ ହେଲା, ଆମେ ଛୁଆବେଳୁ ପଢ଼ୁଛେ ଅନଳ, ବହ୍ନି, ପାବକ, ଏତିକି ପଢ଼ିଛେ। କିନ୍ତୁ ହୁତାସନ, ବୈଷ୍ଣର, ଚିତ୍ରଭାନୁ, ସର୍ବଭକ୍ଷ ଆଉ ବୃହଭାନୁ, ଏଗୁଡ଼ାକୁ ସବୁକୁ ଆମେ ଏବେ ମାନେ ଏବେ ଏବେ ସବୁ ପଢ଼ୁଛୁ। କିନ୍ତୁ ଏଗୁଡ଼ା ସବୁ ଜିନିଷ ମନେ ରହିବନି। ଏସବୁ ଟ୍ରିକଲି ଜିନିଷଟା ମନେ ରଖିବାକୁ ପଡ଼ିବ। ଚିତ୍ରଭାନୁ, ଯେତେବେଳେ ଅଗ୍ନି ଗୋଟେ ଜଳେ, ସେତେବେଳେ କ'ଣ ଚିତ୍ର ବିଚିତ୍ର ହେଇକି ଜଳେ। ଭାନୁ ଅର୍ଥ କ'ଣ? ଚନ୍ଦ୍ର। ତ ଏହାକୁ ଆମକୁ ଅଗ୍ନିକୁ ଆମେ କ'ଣ ଚିତ୍ରଭାନୁ ବୋଲି କହିବା। ସର୍ବଭକ୍ଷ, ଅଗ୍ନିରେ ଯେଉଁ ଜିନିଷଟାକୁ ଦେଲେ ବି ସେ ସବୁ ଭକ୍ଷଣ କରି ନେଇଯାଏ, ତାକୁ ଜାଳିକି ପାଉଁଶ କରିଦିଏ। ତେଣୁ ତାକୁ ସର୍ବଭକ୍ଷ ବୋଲି କୁହନ୍ତି। ବୃହ ଭାନୁ ଏହାକୁ ବୋଲି କୁହନ୍ତି। ବୈଷ୍ଣର, ବୈଷ୍ଣର ବି ତାକୁ କୁହାଯାଏ। ସେଭଳି ଆମକୁ ହୁତାସନ, ଯେଉଁ ହୁତୁ ହୁତୁ ହେଇକି ଜଳେ, ତାକୁ ଆମେ ହୁତାସନ ବୋଲି କହିବା। ଏ ହେଉଛି ଆମ ଅଗ୍ନିର ପ୍ରତିଶବ୍ଦ। ଯେଉଁଟାକି ଅମୃତ। ଅମୃତ ହେଉଛି ପାୟୁଷ, ଅମୀୟ, ସୁଧା। ଏଗୁଡ଼ାକ ସୁଧା ଦେଇଥିବ, ସୁଧା, ସୁଧାର ପ୍ରତିଶବ୍ଦ ପାୟୁଷ, ଅମୀୟ ଦେଇଥିବ, କିନ୍ତୁ ଅମୃତଟା ସେ ଦେଇନଥିବ। ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ ବିପିନ, କାନନ, ଅଟବୀ, ଗହନ ବନ। ତାପରେ ଅସୁର। ଅସୁରର ସବୁଟା ଆମେ ଜାଣିଛୁ କ'ଣ? ଦୈତ୍ୟ, ଦାନବ, ଦନୁଜ, ଏଇଗୁଡ଼ା ଜାଣିଛୁ। କିନ୍ତୁ ରାକ୍ଷସ, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ଯେହେତୁ ଅସୁର ମାନେ ଅସୁର ପ୍ରକୃତି କ'ଣ ନିଶାଚର, ତେଣୁକରି ତାକୁ ଆମେ ନିଶାଚର ବୋଲି କହିବା। ଦୈତ୍ୟମ୍ବ, ସେମାନେ ଯେଉଁ ଦୈତ୍ୟରୁ ଆମେ ଦୈତ୍ୟ, ଦୈତ୍ୟ ୟ ହେଇଛି। ଯେଉଁ ଏଇ ଦୁଇଟାକୁ ମନେ ରଖିବାକୁ ଇଜି ହେବ। ତାପରେ ଦିତିସୁତ। ଦିତିସୁତ ମିନ୍ସ ହେଲା ଯେଉଁମାନଙ୍କର ଯେଉଁ ଅସୁରମାନଙ୍କର ମାତା ଯେ ଦିତି, ତ ତାଙ୍କ ଇଏରୁ ଜନ୍ମ ହେଇଛି। ତେଣୁ ତାକୁ ଦିତି ଦିତି ତାକୁ ପୁତ୍ର ଯେହେତୁ, ତାକୁ ଦିତିସୁତ ବୋଲି କୁହାଯାଏ। ଆକାଶ। ଆକାଶ ହେଉଛି ଅମ୍ବର, ଅନ୍ତରିକ୍ଷ। ଅମ୍ବର ତ ଆମେ ଆଗରୁ ଜାଣିଛୁ। ଅମ୍ବର, ନଭ, ଗଗନ, ଏଗୁଡ଼ା ସବୁ ଆମେ ଛୋଟବେଳେ ପଢ଼ିଛୁ। କିନ୍ତୁ ଅନ୍ତରିକ୍ଷ କହିଲେ ଏଗୁଡ଼ା ସବୁ ଆମେ ଜାଣିଛୁ। ଅନ୍ତରିକ୍ଷ କହିଲେ ଯେଉଁଟାକି ଆମେ ଜିଓଗ୍ରାଫିକାଲି ଜିନିଷଟା ଜାଣିଛୁ, ଅନ୍ତରିକ୍ଷ ଯାଇକି। ଆଉ ଗଗନ, ନଭ ଆଉ ବିହାୟସ, ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ଶୂନ୍ୟ ତ ଆମେ ଜାଣିଛୁ, ଛୁଆ ଶୂନ୍ୟରେ ଶୂନ୍ୟରେ ଝୁଲୁଛି କହିକି ଆମେ ସବୁବେଳେ ଏଇଟା କହୁ। ତ ଏଇଟା ଆକାଶକୁ ଆମେ ଶୂନ୍ୟ ବୋଲି କୁହେ। ବିହାୟସ, ବିୟତ, ବିଷ୍ଣୁପଦ, ଆଉ ଏଇ ଦୁଇଟା ହେଉଛି ଆମକୁ ମାନେ ମନେ ରଖିବାକୁ ପଡ଼ିବ। ବିହାୟସ, ବିୟତ ଆଉ ବିଷ୍ଣୁପଦ, ଅନ୍ତରିକ୍ଷ, ଏତିକି ଜିନିଷ 1 2 3 4କୁ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ସବୁ ଜିନିଷଟା ମନେ ରହିଯିବ। ଅମ୍ବର, ଗଗନ, ନଭ, ଶୂନ୍ୟ, ନୀଳ, ଏଗୁଡ଼ା ସବୁ ମନେ ରହିଯିବ। ତାପରେ ଆଖି। ଆଖି ହେଲା ଆମେ ଆଖିକୁ କ'ଣ କହୁ? ନେତ୍ର, ନୟନ, ଲୋଚନ, ଏସବୁ, ଚକ୍ଷୁ, ଏସବୁ ଜାଣିଛୁ। ଅକ୍ଷି, ଇକ୍ଷଣ, ହୃକ୍, ହୃକ୍, ଦୃଶ୍, ଏଗୁଡ଼ାକୁ ହେଉଛି ଏଇ ଜିନିଷଟାକୁ ଦୃକ୍ ଆଉ ଦୃଶ୍ ହେଉଛି ମନେ ରଖିବାକୁ ପଡ଼ିବ। ଦୃଶ୍ ଆଉ ଦୃକ୍ ଆଉ ଦୃଶ୍, ଏ ଦୁଇଟାକୁ ମନେ ରଖିବାକୁ ପଡ଼ିବ। ଅକ୍ଷି, ଅ ଖରେ ହର୍ଷିକାର ଖି। ତାପରେ ଇନ୍ଦ୍ର। ଇନ୍ଦ୍ରର ତାଙ୍କର ଅନ୍ୟ ସୁରପତି, ସଚିପତି, ମଘବା, ବାସବା, ଦେବରାଜ। ଇନ୍ଦ୍ର, ଇନ୍ଦ୍ରକୁ ଦେବରାଜ ବୋଲି କହେ, ଏଇଟା ତ ମନେ ରହିଯିବ। ବାସବ, ମଘବା ଆଉ ହେଉଛି ପୁରନ୍ଦର, ସୁନାଶିର ଆଉ ସଚିପତି ଆଉ ସୁରପତି, ଏଇ ଜିନିଷ ଗୁଡ଼ାକୁ ମନେ ରଖିବାନି। କିନ୍ତୁ ଦେବରାଜଟା ଆମେ ଇଜିଲି ତାକୁ କହିପାରିବା। ସେଥିପାଇଁ ମୁଁ କ'ଣ କ'ଣ ମନେ ରଖିବାକୁ ପଡ଼ିବ? ସୁରପତି, ସଚିପତି, ମଘବା, ବାସବ, ପୁରନ୍ଦର, ସୁନାଶିର। ଏଇ ହେଉଛି ଆମର ଆଜି ପ୍ରତିଶବ୍ଦର। ତ ଏସବୁ ମନେ ରଖିବ।